ଖବର ବିକଳ ଦୁନିଆରେ କଏଦ କୁନି ଜୀବନ ଭୋଜିର ଖାଲି ଅଇଠା ପତ୍ର ଚାଟୁଥିବାର ଅଭାବନୀୟ ଭିଜୁଆଲ ଭାଇରାଲ ସୁନ୍ଦରଗଡ଼ରୁ ଆସିଲା ନଗଡ଼ାର ଚିତ୍ର କରୋନା ପ୍ରଭାବିତ ରାଜ୍ୟରୁ ଆସିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ ରିପୋର୍ଟ ନଥିଲେ ସାତ ଦିନ ହୋମ୍ କ୍ୱାରାଣ୍ଟାଇନ୍ ନିର୍ଦ୍ଦେଶ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ସୂଚନା ପାଖରେ ଦୁଇ ଦିନ ପାଇଁ ଭ୍ୟାକ୍ସିନ୍ ଥିବା କହିଲେ ମନ୍ତ୍ରୀ ବିନା ଭକ୍ତରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ବୈଠକ ପରେ ବାହାରିଲା ନିଷ୍କର୍ଷ ରାଜ୍ୟରେ ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି ସରକାରଙ୍କ ଅନୁମତିକୁ ବିଏମ୍ସିର ଅପେକ୍ଷା ସଙ୍ଗୀନ ହେଉଛି କରୋନା ଲେଉଟାଣି ଚବିଶ ଘଣ୍ଟାରେ ରାଜ୍ୟରେ 889 ନୂଆ ପଜିଟିଭ୍ ଚିହ୍ନଟ କଟକରେ କୋଭିଡ୍ ନିୟମ ଭାଙ୍ଗି ମହିନ୍ଦ୍ରା କୋଚିଂ ସେଣ୍ଟର ସିଲ୍ ସେପଟେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କରୋନା ସ୍ଥିତିର ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ବାଲେଶ୍ୱର ବାଲିଆପାଳ ବଡ଼ତାଳ ପଦା ଗ୍ରାମରେ ହୋଇଛା ଆତଙ୍କ 10ରୁ ଅଧିକ ଲୋକେ ଆକ୍ରାନ୍ତ ଜଣଙ୍କର ମୃତ୍ୟୁ ଘରକୁ ଘର ବୁଲି ଚିକିତ୍ସା କରୁଛନ୍ତି ପାଞ୍ଚ ଜଣିଆ ଡାକ୍ତରୀ ଦଳ ଆର୍ଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ବୋମାମାଡ଼ ଘଟଣା ତିନି ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା କହିଲେ ଏସ୍ପି ମାମଲାରେ ଜାରି ରହିଛି ଅଧିକ ତଦନ୍ତ ପୁଣି ଆନ୍ଧ୍ରର ମନମାନି କୋଟିଆରେ ଆନ୍ଧ୍ରର ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନ 144 ଧାରା ଉଲ୍ଲଂଘନ କରି ଭୋଟ୍ ଦେବାକୁ ଯାଉଛନ୍ତି ଲୋକେ ସେପଟେ କୋଟିଆ ପ୍ରସଙ୍ଗରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ହେବନି ଶୁଣାଣି ଏବଂ ପ୍ରେମ ପାଇଁ ଧାରଣାରେ ବସିଲା ପ୍ରେମିକା ବିବାହ ପ୍ରଲୋଭନ ଦେଖାଇ ପ୍ରେମିକର ମିଥ୍ୟା ପ୍ରତିଶ୍ରୁତି ଖଣ୍ଡପଡ଼ା ଥାନା ପଥରଦ୍ୱାର ଗ୍ରାମରେ ଅଭାବନୀୟ ଘଟଣା ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର